नमस्कार प्रिय दर्शक बंधु मु ज्योतिर्विद सुधीर स्वागत करछि मोर YouTube चैनल को। प्रिय दर्शक बंधु व्यवसाय भलो चालिबा दिव्यतम ज्योतिषीय प्रतिकार। प्रिय दर्शक बंधु व्यवसाय भलो चालिबा पई आमर प्राचीन भारतीय ज्योतिष शास्त्र रे जो रहिछि अत्यंत दुर्लभ एवं सरल प्राकृतिक उपाय एभली गोटे विषय वस्तु को नहीं मुझे वीडियो टी नहीं आसी जे व्यवसाय केमी भल चल कौन रही यार सरल उपाय। तबे प्रिय दर्शक बंधु जितेबले व्यवसाय भल चल कथा उठू से प्रथम आपणकर जन्मांक राशि चक्र रे देखा पड़ो जे आप जड़े भल व्यवसायी हो पारे कि ना आपण द्वारा क्यों प्रकार व्यवसाय भल चल ये सब कथा गुड़ को आम प्रथम दृष्टि रखा। सब बड़ कथा जी किए भल व्यवसायी हो पार जन्मांक ष्ठ भाव जदि क्रूर ग्रह गुड़िक सूर्य मंगल शनि एम संपर्क रखु था षष्ठ अधिपति ग्रह जदि षष्ठ अष्टम एवं द्वादश अवस्थान करे भल प्रतिष्ठित व्यवसायी हो पारे। ता छड़ा द्वितीय भाव एवं एकादश भाव जन्मचक्र बहुत गुरुत्वपूर्ण जड़े भल व्यवसायी हाँपाई आहरी अनेक गुड़े ज्योतिषीय दिग रही जो गुड़ी को आम जाणी दरकार। तेज वास्तुशास्त्र भूमिका मध्य रही व्यवसाय भल चल वास्तुशास्त्र एक आसे जे व्यवसाय प्रतिष्ठान दोकानी टी कड़ मुह कर बस कैश बॉक्स टी से क्योंकि रखे जदि व्यवसाय प्रतिष्ठान ठाकुर रखिंट ठाकुर मुह कौड़ हवा दरकार कि प्रकार ठाकुर से व्यवसाय स्थल रखे एवं दोकान के स्थान आमे जिनिषपत अधिक परिमाण रखिले से स्थान अधिक बिक्री हो पार एमती अनेक प्रकार वास्तु सम्बन्धी कथा गुड़िक रही। तेज ज्योतिष एवं वास्तु ये उभय कथा को आख्यागार रखिकी आम व्यवसाय जदि करवा निश्चित भाव आम व्यवसाय क्षेत्र में आम उन्नति कर तेज से जाऊना कहीं आपण मन में आग्रह बढ़ीगला जानवापी जे कौन से दुर्लभ प्रतिकार अच्छी जो प्रतिकार करने द्वारा आमर व्यवसाय भल चल। प्रिय दर्शक बंधु देखु आपणकर दुकान द्वार मुह चौथ आपणकर प्रवेश करुछंती ग्राहक माने प्रथमे से द्वार बंध उपरे आपण लाल रंगर गोटे रिबन बा लाल रंगर गोटे कपड़ा आपण बांधंतु एवं तार दुई कानी को आपण अलगा कर दिंतु। आपण देखिथिबे जो गुड़ी उड़े तार जो लांज थाए ए रकम रही थाए आपण सेमती यार दुईटी कानी की बांधिकी छाड़ी दियंतु एवं पवन रे से जो दुईटी कानी हलिबो ताहा जेंती परस्पर प्रति नबा जेंती सेखि पई आपण से प्रकार ताकु दुकान द्वार मुह आगे सेठी आपण लगांतु। जेतेबेळे आपण व्यवसाय प्रतिष्ठान को आसुचंती प्रवेश करुचंती सेतेबेळे प्रथमे मन रखंतु प्रिय दर्शक बंधु आपण द्वार बंधरे प्रथमे मुंड लगांतु बा आपण से व्यवसाय प्रतिष्ठान जो शटर रही जो गेट रही प्रथमे से गेट रो आपण प्रणाम करंतु आपण को इष्ट देवता स्मरण करी तापर आपण गेट खोलंतु बा शटर खोलंतु। मन रखंतु ताला टिकि सेई दुकान रे आपण पकेई बंद करंतु नहीं ताला एवं कंची दुईटी जको को आपण नहीं आसी अलग अलग स्थान रखिदिंतु।
ଯଦି ଆପଣ ଗୋଟେ ଭୁଲ କାମ କରନ୍ତି ବାସ୍ତୁଶାସ୍ତ୍ର ଅନୁସାରେ, ଯଦି ଆପଣ ତାଲାଟିକୁ ସେଇ ଦ୍ୱାରବନ୍ଧରେ ଆପଣ ଲକ୍ କରିଦେଉଛନ୍ତି, ତାହେଲେ ଗ୍ରାହକ ଆସିବାର ମାର୍ଗକୁ ଆପଣ ନିଜ ନିଜ ହାତରେ ବନ୍ଦ କରିଦେଉଛନ୍ତି। ତେଣୁ ଝୁଲେଇକି ରଖନ୍ତୁ ନାହିଁ ତାଲାକୁ, ତାଲା ଆପଣ ଫିଟେଇକିରି ଅଲଗା ଜାଗାରେ ରଖିଦିଅନ୍ତୁ। ବ୍ୟବସାୟ ଆପଣଙ୍କର ସରିଗଲା ପରେ ଯେତେବେଳେ ଆପଣ ଗେଟ୍ ବନ୍ଦ କରିବେ ବା ସଟର୍ ପକେଇବେ, ସେତେବେଳେ ଆପଣ ପୁଣି ତାଲାକୁ ଦେଇକରି ଆପଣ ଆସନ୍ତୁ। ତାପରେ ଆଉ ଗୋଟିଏ କଥା ପ୍ରିୟ ଦର୍ଶକ ବନ୍ଧୁ, ଦୋକାନର ଉଭୟ ପାର୍ଶ୍ୱରେ କ୍ଲକ୍ ୱାଇଜ୍ ଦୁଇଟି ସ୍ୱସ୍ତିକ ତିଆରି କରନ୍ତୁ, ତାହା ସିନ୍ଦୁରରେ ହେବା ଦରକାର। ଆପଣ ଦୁଇଟି ସ୍ୱସ୍ତିକ ଉଭୟ ପାର୍ଶ୍ୱରେ, ଦ୍ୱାର ବନ୍ଧର ଉଭୟ ପାର୍ଶ୍ୱରେ ଯଦି ସୁବିଧା ଥାଏ ତାହେଲେ ଦୁଇଟି ସ୍ୱସ୍ତିକ ତିଆରି କରନ୍ତୁ। କ୍ଲକ୍ ୱାଇଜ୍ ସ୍ୱସ୍ତିକ, ଆଉ ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ ସ୍ୱସ୍ତିକ ଥାଏ, ସେମିତି କରିବେନି। ଆପଣ କ୍ଲକ୍ ୱାଇଜ୍ ସ୍ୱସ୍ତିକ ଦୁଇଟି ତିଆରି କରନ୍ତୁ। ଆପଣ ସିନ୍ଦୁରରେ ଟିକେ ଘିଅ କିମ୍ବା କୌଣସି ତୈଳ ଆପଣ ଦେଇକରି ଦୁଇଟି ସ୍ୱସ୍ତିକ ଦ୍ୱାର ବନ୍ଧରେ କରନ୍ତୁ, ଏବଂ ଦ୍ୱାରବନ୍ଧ ଉପରେ ଗୋଟେ ଲାଲ ରିବନ ଯେମିତି ମୁଁ ଆପଣଙ୍କୁ କହିଲି ସେ ଭଳି ବାନ୍ଧନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ କଥା ଆସୁଛି ଯେ ଆପଣ କେଉଁ ପ୍ରକାର ବ୍ୟବସାୟ କରୁଛନ୍ତି। ଦେଖନ୍ତୁ, ମୁଁ ତ ଏଇ ଟିକେ ଆଗରୁ ଆପଣଙ୍କୁ କହୁଥିଲି ଆପଣ ଯେଉଁ ବିଷୟରେ ବେପାର କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ସେଇ ସମ୍ବନ୍ଧିତ ଗ୍ରହ ଆପଣଙ୍କର ଜନ୍ମାନ୍ତରେ ଶୁଭଫଳ ଦେଉଛନ୍ତି କି ନା ତା ପ୍ରଥମେ ଜାଣିବା ଦରକାର। ତେବେ ସେ ଯାହା ହେଉନା କାହିଁକି, ଯଦି ଆପଣ ପ୍ରସାଧନ ସାମଗ୍ରୀର ବ୍ୟବସାୟ କରୁଛନ୍ତି, ଭେରାଇଟି ଷ୍ଟୋର କରିଛନ୍ତି, ବିଶେଷ କରି ପ୍ରସାଧନ ସାମଗ୍ରୀ ଯେମିତି ଆପଣଙ୍କର ଲେଡ଼ିଜ୍ କର୍ଣ୍ଣର ହେଲା, ଆପଣଙ୍କର ବିଭିନ୍ନ ପ୍ରକାର ବିଳାସ ବ୍ୟସନ ଏସବୁ ଜିନିଷ ଗୁଡ଼ିକ ଆପଣ ବ୍ୟବସାୟ କରୁଛନ୍ତି, ତେବେ ଏଥିପାଇଁ ଶୁକ୍ର ଗ୍ରହଙ୍କୁ ଆପଣଙ୍କୁ ନିଶ୍ଚିତ ଭାବରେ ଅନୁକୂଳ ଅବସ୍ଥାକୁ ଆଣିବାକୁ ପଡ଼ିବ, ଶୁକ୍ର ଗ୍ରହଙ୍କୁ ଶାନ୍ତି ରଖିବାକୁ ପଡ଼ିବ। କାର୍ଯ୍ୟସ୍ଥଳରେ ଆପଣ ମା ଲକ୍ଷ୍ମୀଙ୍କୁ ସ୍ଥାପନ କରନ୍ତୁ, ଲକ୍ଷ୍ମୀଙ୍କର ଫଟୋଚିତ୍ର ହଉ କିମ୍ବା ଲକ୍ଷ୍ମୀଙ୍କର ମୂର୍ତ୍ତି ହଉ ଆପଣ ନିଶ୍ଚିତ ଭାବରେ ଦୋକାନ ବା ବ୍ୟବସାୟ ପ୍ରତିଷ୍ଠାନରେ ରଖନ୍ତୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ କୃଷି ଜମିର ବ୍ୟବସାୟ କିମ୍ବା କୌଣସି ପ୍ରକାର ନିର୍ମାଣ କନଷ୍ଟ୍ରକ୍ସନ ଠିକାଦାରୀ ଏସବୁ କାମ ଆପଣ କରୁଛନ୍ତି, କୃଷିଜାତ ଦ୍ରବ୍ୟ ଆପଣ ବିକୁଛନ୍ତି, ଆପଣଙ୍କର ଏପରି କ୍ଷେତ୍ରରେ ମଙ୍ଗଳ ଗ୍ରହଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠି ଏଭଳି ଯଦି ଆପଣ ବ୍ୟବସାୟ କରୁଛନ୍ତି ତାହେଲେ ଲାଲ ରଙ୍ଗର ହନୁମାନ, ଛୋଟ ହନୁମାନ ମୂର୍ତ୍ତିଟି ଆପଣ ଦୋକାନ ବ୍ୟବସାୟ ପ୍ରତିଷ୍ଠାନରେ ରଖନ୍ତୁ, ଏବଂ ପ୍ରତ୍ୟେକ ଦିନ ଆପଣ ରାଶି ତେଲର ଦୀପଟିଏ ପ୍ରଜ୍ୱଳିତ କରନ୍ତୁ, ପ୍ରଭୁ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ବ୍ୟବସାୟକୁ ନିଶ୍ଚିତ ଗ୍ରାହକମାନେ ଆସିବେ ଏବଂ ଆପଣଙ୍କର ବ୍ୟବସାୟ ବୃଦ୍ଧି ହେବ। ଯଦି ଆପଣ ଶିକ୍ଷା ବା ପରାମର୍ଶ ଦେଉଛନ୍ତି କାହାକୁ, ଆପଣ କୌଣସି ସେବା କ୍ଷେତ୍ରରେ ରହିଛନ୍ତି ବା କୌଣସି ପ୍ରକାର କନସଲଟାନ୍ସି ଆପଣ କାହାକୁ ପରାମର୍ଶ ଦେଉଛନ୍ତି ବା ଆପଣ ଶିକ୍ଷାନୁଷ୍ଠାନ କରିଛନ୍ତି, ଶିକ୍ଷାଦାନ କରୁଛନ୍ତି, ତାହେଲେ ଏପରି ପ୍ରତିଷ୍ଠାନ ଗୁଡ଼ିକରେ ଆପଣଙ୍କର ବୁଧ, ଶୁକ୍ର ଏବଂ ବୃହସ୍ପତିଙ୍କର ଭୂମିକା ମଧ୍ୟ ଏ କ୍ଷେତ୍ରରେ ରହିଥାଏ। ତେଣୁ ଏପରି କ୍ଷେତ୍ରରେ ଆପଣ ମହାଦେବଙ୍କର ଫଟୋଚିତ୍ରଟିଏ ଏଇଭଳି ପ୍ରତିଷ୍ଠାନରେ ରଖନ୍ତୁ, ଶିକ୍ଷାନୁଷ୍ଠାନରେ ବା ଆପଣଙ୍କର ଯେଉଁ ପ୍ରତିଷ୍ଠାନଟିଏ କରିଛନ୍ତି ସେଥିରେ ଆପଣ ମହାଦେବଙ୍କର ଫଟୋ ରଖନ୍ତୁ, ଏବଂ ଗୋଟିଏ ଧଳା ଫୁଲଟିଏ ଆପଣ ପ୍ରତିଦିନ ମହାଦେବଙ୍କୁ ଅର୍ପଣ କରନ୍ତୁ। ଯଦି ଆପଣ ଲୁହା, କୋଇଲା, ପେଟ୍ରୋଲ, ଜୋତା, ଚପଲ ଏସବୁ ବ୍ୟବସାୟ ଆପଣ କରୁଛନ୍ତି ତାହେଲେ ଏହା ଶନି ସମ୍ବନ୍ଧିତ, ଏହା ଶନି ଗ୍ରହ ସମ୍ବନ୍ଧିତ ବ୍ୟବସାୟ, ତେଣୁ ଆପଣ ନିଶ୍ଚିତ ଭାବରେ ବାମହସ୍ତର ମଧ୍ୟମ ଆଙ୍ଗୁଠିରେ ଗୋଟିଏ ଲୁହାର ରିଙ୍ଗ ଆପଣ ଲଗାଇ ନିଅନ୍ତୁ, ଏବଂ ଯଦି ଆପଣ ଲୁହା ରିଙ୍ଗ ନ ଲଗାଉଛନ୍ତି ତାହେଲେ ଦକ୍ଷିଣ ହସ୍ତ ବଳାରେ ଆପଣ କଳା ରଙ୍ଗର ସୂତାଟିଏ ନିଶ୍ଚିତ ଧାରଣ କରନ୍ତୁ। ଯଦି ଆପଣ ଯେକୌଣସି ବ୍ୟବସାୟ କରୁଥାନ୍ତୁ ନା କାହିଁକି, ସେ କପଡ଼ା ଦୋକାନ ହଉ, ଆପଣଙ୍କର ଖାଇବା ଦୋକାନ ହଉ, ଔଷଧ ହଉ, କୃଷି ଶିକ୍ଷା ପରାମର୍ଶ, ଯାହା ବି ଆପଣ ବ୍ୟବସାୟ କରୁଥାନ୍ତୁ ନା କାହିଁକି, ସବୁଠାରୁ ବଡ଼ କଥା ହେଲା ପ୍ରିୟ ଦର୍ଶକ ବନ୍ଧୁ, ବୁଧ ଗ୍ରହ ଆପଣଙ୍କର ଜନ୍ମାଙ୍କରେ ଭଲ ସ୍ଥିତିରେ ରହିବା ନିହାତି ଦରକାର।
ତେବେ ଯାହା ବି ବ୍ୟବସାୟ ଆପଣ କରୁଥାନ୍ତୁ ନା କାହିଁକି, ତାହେଲେ ଏପରି କ୍ଷେତ୍ରରେ ଆପଣ ଗଣେଶଙ୍କୁ ନିଶ୍ଚିତ ଭାବରେ ନିୟମିତ ଭାବରେ ଆପଣ ପୂଜା କରନ୍ତୁ, ଦୋକାନରେ ରଖନ୍ତୁ, ଗଣେଶଙ୍କର ପ୍ରତି ତାଙ୍କର ଫଟୋ ରଖନ୍ତୁ ବା ତାଙ୍କର ମୂର୍ତ୍ତି ରଖନ୍ତୁ, ସେଇ ଗଣେଶ ମୂର୍ତ୍ତିଙ୍କୁ ନିତ୍ୟ ଆପଣ ପୂଜା କରନ୍ତୁ ଏବଂ ଦୁର୍ବା ବା ଦୁବଘାସ ଆପଣ ଗଣେଶଙ୍କର ପାଦ ତଳେ ଅର୍ପଣ କରନ୍ତୁ, ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଆପଣଙ୍କର ବ୍ୟବସାୟ ଭଲ ଚାଲିବ। ଯଦି ଆପଣ ବସ୍ତ୍ର ବ୍ୟବସାୟ କରୁଛନ୍ତି ତାହେଲେ ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆପଣ ନାଭିରେ ପ୍ରତ୍ୟହ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଟିକେ ସୁବାସିତ ଦ୍ରବ୍ୟ ବ୍ୟବହାର କରନ୍ତୁ। ଯଦି ଆପଣ ଖାଦ୍ୟ ହୋଟେଲ ଶିଳ୍ପ ଆପଣ ଖାଦ୍ୟ ସାମଗ୍ରୀ ବା ଖାଦ୍ୟ ଫୁଡ୍ସ ଜିନିଷ କିଛି ବ୍ୟବସାୟ କରୁଛନ୍ତି ତାହେଲେ ଏପରି କ୍ଷେତ୍ରରେ ଆପଣ ହନୁମାନଙ୍କୁ ଗୁଡ଼ ଟିକେ ଭୋଗ ଲଗାନ୍ତୁ ଏବଂ ସେଇ ଗୁଡ଼ ପ୍ରସାଦ ଆପଣ ଟିକେ ସେବନ କରନ୍ତୁ ଏବଂ ଆପଣ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ ବ୍ୟବସାୟ ଭଲ ଚାଲିବା ପାଇଁ। ବ୍ୟବସାୟ ପ୍ରତିଷ୍ଠାନରେ ଆପଣ ଶନିବାର କିମ୍ବା ମଙ୍ଗଳବାରର ଟିକେ ହନୁମାନ ଚାଳିଶା ଯଦି ପାଠ କରିପାରିବେ ଆହୁରି ଭଲ। ଯଦି ଆପଣ କୌଣସି ପ୍ରକାର ବୈଷୟିକ କୌଣସି ପ୍ରକାର ଆପଣଙ୍କର କାରିଗରୀ କୌଶଳୀ କାମ ଗୁଡ଼ିକ ଆପଣଙ୍କର ଯଦି ଏଭଳି ବ୍ୟବସାୟ ରହିଛି ତାହେଲେ ଶନିଙ୍କୁ ଆପଣ ପ୍ରତ୍ୟେକ ଶନିବାରରେ ଦର୍ଶନ କରନ୍ତୁ, ଶନିଙ୍କର କୃପାର ପାତ୍ର ହୁଅନ୍ତୁ, ନିଶ୍ଚିତ ଆପଣଙ୍କର ବ୍ୟବସାୟ ଭଲ ଚାଲିବ। ଯଦି ଆପଣ ଔଷଧ ବ୍ୟବସାୟ କରୁଛନ୍ତି, ମେଡ଼ିସିନ ବ୍ୟବସାୟ କରୁଛନ୍ତି ତାହେଲେ ଏପରି କ୍ଷେତ୍ରରେ କିମ୍ବା ଆପଣ ଜଣେ ଚିକିତ୍ସକ ଡାକ୍ତର ଆପଣ ନିଶ୍ଚିତ ଭାବରେ ମହାଦେବଙ୍କୁ ଫଟୋ ଆପଣ ରଖନ୍ତୁ, ଧନ୍ୱନ୍ତରୀଙ୍କର ଫଟୋ ରଖନ୍ତୁ ଏବଂ ମହାଦେବଙ୍କୁ ବା ଧନ୍ୱନ୍ତରୀ ଦେବ ବିଷ୍ଣୁ ସିଂ ତେଣୁ ତାଙ୍କୁ ଆପଣ ଧଳା ପୁଷ୍ପଟି ଅର୍ପଣ କରନ୍ତୁ, ମହାଦେବଙ୍କୁ ଆପଣ ଧଳା ପୁଷ୍ପଟି ଅର୍ପଣ କରନ୍ତୁ, ନିଶ୍ଚିତ ମହାଦେବଙ୍କର ଫଟୋଟି ଆପଣ ରଖନ୍ତୁ। ଔଷଧ ଚିକିତ୍ସା ଶାସ୍ତ୍ରର ଯିଏ ଦେବତା ସିଏ ହେଉଛନ୍ତି ପ୍ରଭୁ ଧନ୍ୱନ୍ତରୀ, ଆମେ ତାଙ୍କୁ ରଖିପାରିବା, ତତ୍ସହିତ ଆମେ ମହାଦେବଙ୍କର ଫଟୋ ରଖିବା ଏବଂ ଗୋଟିଏ ଧଳା ପୁଷ୍ପଟିଏ ନିତ୍ୟ ଅର୍ପଣ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଯେମିତି ମୁଁ କହିଲି ଏଇଭଳି ଯଦି ନୀତିନିୟମ ଗୁଡ଼ିକୁ ଆମେ ମାନିବା ନିଶ୍ଚିତ ଭାବରେ ଆମର ବ୍ୟବସାୟ ଭଲ ଚାଲିବ। ଏହାପରେ ଯଦି ଆପଣଙ୍କର ବ୍ୟବସାୟ ଭଲ ଚାଲୁନାହିଁ ବୋଲି ଆପଣ ମନେ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ ଅଭିଜ୍ଞ ଜ୍ୟୋତିଷ ବା ବାସ୍ତୁବିତ୍ମାନଙ୍କର ପରାମର୍ଶ ନେଇ ଆପଣଙ୍କର ଜନ୍ମାଙ୍କକୁ ଏବଂ ଆପଣଙ୍କର ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ରହିଛି ତାକୁ ଆପଣ ଟିକେ ପରାମର୍ଶ ନେଇଯାଆନ୍ତୁ, କେମିତି ଆପଣଙ୍କର କି ପ୍ରକାର ବ୍ୟବସାୟ କେମିତି ଆପଣ କଲେ ବା କି ପ୍ରକାର ପ୍ରତିକାର କରିକି ଆପଣ ବ୍ୟବସାୟକୁ ଉନ୍ନତି ପଥରେ ଆଗେଇ ପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଭାବୁଛି ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଏଇ ଯେଉଁ ଦୁର୍ଲଭ ତଥ୍ୟ ଗୁଡ଼ିକ ରହିଛି ଯାହା ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି ମୋର ସୀମିତ ଜ୍ଞାନରେ, ନିଶ୍ଚିତ ଭାବରେ ଏହା ଜନକଲ୍ୟାଣରେ ଆସିପାରିବ, ଆପଣମାନଙ୍କର ଉପକାର ହୋଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।